ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଶାଢ଼ୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ସବୁଦିନ ତ ଆପଣମାନେ ଘରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରୁଥିବେ, କିନ୍ତୁ ଆଜିର ଭିଡ଼ିଓରେ ଏମିତି କିଛି ଟିପ୍ସ ଅଛି ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ନିହାତି ଭାବରେ ପାଇପାରିବେ ବୋଲି ମୁଁ ଆଶା କରୁଛି। ତ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ ସବୁଦିନ ଭଳି ଆଜି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଗ୍ରେଟର୍ ମୁଁ ନେଇଛି। ତ ଖାସ୍ କରି ଆମର ବର୍ଷା ଦିନେ, ଶୀତ ଦିନେ ତ କେତେ ମଏଶ୍ଚର ଆସେ, ମାନେ ଆମର ଆଟମୋସ୍ଫିୟର, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣମାନେ ଏଇସବୁ ଜିନିଷ ଗୁଡ଼ା ଯଦି ରଖିବେ ସେମିତି, ତାହେଲେ ସେଗୁଡ଼ାକ କଳଙ୍କି ଲାଗିଯାଏ। ଯେମିତିକି ହେମଦସ୍ତାର ତାର ଯେଉଁ ଦସ୍ତାଟା ହେଉଛି, ଆମେ ଯେଉଁଟା ବାଡ଼େଇ ଥାଉ, ଛେଚି ଥାଉ, ତ ସେଇଟା ବି ହଉ, ଯଦି ଲୁହାର ଅଛି, ତ ଏଇ ଟାଇପ୍ର ଜିନିଷ ଟିଣର ବା ଲୁହାର ରହିଛି, ତାହେଲେ ଆପଣମାନେ ତାକୁ କ'ଣ କରନ୍ତୁ ନା ଟିକେ ସୋରିଷ ତେଲ ଲଗେଇକିନା ରଖିନିଅନ୍ତୁ। ଦେଖିବେ, ଆପଣମାନେ ତାକୁ ଯେତେ ଦିନ ଘରେ ଛାଡ଼ିକି ଯାଆନ୍ତୁ କି ଯଦି ବି ୟୁଜ୍ ନ କରୁଛନ୍ତି, ସେଥିରେ ଆଉ ଜମା ବି ଜଙ୍କ ଲାଗିବନି, ଆପଣମାନଙ୍କ ଜିନିଷ ପୁରା ସେଫ୍ଟି ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି, କାହିଁକିନା ବହୁତ ଲୋକମାନେ ଏଇ ପ୍ରୋବ୍ଲେମଟାକୁ ଫେସ୍ କରନ୍ତି ବୋଲି ମୁଁ ଜାଣିଛି, ଯେଉଁଟାକି ମୁଁ ଫେସ୍ କରେ, କିନ୍ତୁ ଏମିତି ଲଗେଇକିନା ରଖିନିଏ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆଉ ଯଦି ଟିପ୍ସଟା ମୋର ଭଲ ଲାଗେ, ନିହାତି ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଟିକେ ଦେଖିକିନା ଲଗାଇବେ, ଗ୍ରେଟର୍ ଯେହେତୁ ଆମର ସାର୍ପ ଥାଏ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ବିନ୍ଦି ଉପରେ ଅଛି। ତ ଦେଖନ୍ତୁ, ଏଠି ବିନ୍ଦି ମୁଁ ନେଇଛି। ଆଉ ସବୁବେଳେ ସମସ୍ତେ ଚାହାନ୍ତି ଟିକେ ମ୍ୟାଚିଂ ବାଲା ବିନ୍ଦି ଲଗେଇବା ପାଇଁ। ତ ଯଦି ଆପଣମାନଙ୍କ ପାଖରେ ମ୍ୟାଚିଂ ବାଲା ବିନ୍ଦି ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି, ଯାହାଦ୍ୱାରା ଆପଣମାନେ ସବୁ ମୁମେଣ୍ଟରେ ଆପଣମାନଙ୍କ ପାଖରେ ଯେଉଁ କଲର୍ର ଶାଢ଼ୀ ଅଛି, ଯାହା ବି ଅଛି, ଆପଣମାନେ ଏମିତି ଲଗେଇ ପାରିବେ। ତ ଆପଣମାନେ କ'ଣ କରିବେ ନା ଏମିତି ରେଡ଼୍ କଲର୍ର ବିନ୍ଦି ନେଇଯିବେ, ଯେଉଁ ସାଇଜ୍ ଆପଣମାନଙ୍କୁ ପସନ୍ଦ ସେଇ ସାଇଜ୍ର ନେଇଯିବେ। ଆଉ ଆପଣମାନଙ୍କ ଘରେ ନିହାତି ଭାବରେ ନେଲ୍ ପେଣ୍ଟ ଥିବ, କାହିଁକିନା ଆଜିକାଲି ସମସ୍ତେ ପ୍ରାୟ ଶାଢ଼ୀକୁ ମ୍ୟାଚିଂ କଲା ଭଳି ନେଲ୍ ପେଣ୍ଟ ଲଗାଉଛନ୍ତି। ତ ସେମିତି ନେଇଯିବେ ଆପଣମାନେ ନେଲ୍ ପେଣ୍ଟ, ଯେଉଁ କଲର୍ର ଆପଣମାନଙ୍କର ଶାଢ଼ୀ ଅଛି। ତ ତାକୁ ନେଇକି ଆପଣମାନେ କ'ଣ କରିବେ ନା ଏଇଟାରେ ଏମିତି ଲଗେଇବେ, ଯାହାଫଳରେ କି ଏଇଟା ଆପଣମାନଙ୍କର ପୁରା କଲର୍ଫୁଲ୍ ବିନ୍ଦି ଏମିତି ରେଡ଼ି ହେଇଯିବ। ଆଉ ଏଇଟା ବହୁତ ହି ଗ୍ଲେଜିଂ ହେବ। ନର୍ମାଲି ଆପଣମାନେ ଯଦି ମାର୍କେଟରୁ ମ୍ୟାଚିଂ ବିନ୍ଦି କିଣିକି ଆଣିବେ, ସେମିତି ହେବନି, କିନ୍ତୁ ଯଦି ନେଲ୍ ପେଣ୍ଟ ଆପଣମାନେ ଲଗେଇ ନେଉଛନ୍ତି, ଏଇଟା ଆପଣମାନଙ୍କର ପୁରା ବଢ଼ିଆ କଲର୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣମାନେ ସବୁ କଲର୍ର ବିନ୍ଦି ଘରେ ବନେଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆଉ ସେଇ ଟିପ୍ସଟା ବି ଆପଣମାନଙ୍କୁ ମୁଁ ଜାଣିଛି ବହୁତ ଭଲ ମାନେ ବେନିଫିଟ୍ ଦେବ ବୋଲି, କାହିଁକିନା ଏଇଟା ବି ନେଲ୍ ପଲିସ୍ରେ ଯେଉଁମାନେ ଲଗାନ୍ତି, ସେମାନେ ସବୁବେଳେ ଫେସ୍ କରୁଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ବିନ୍ଦି ଆମର ପୁରା ରେଡ଼ି ହେଇଗଲା। ଆଉ ଟିକେ ଶୁଖିଗଲା ପରେ ଆପଣମାନେ ଏଟାକୁ ଲଗେଇ ପାରିବେ। ତ ଦେଖନ୍ତୁ, ନେଲ୍ ପଲିସ୍କୁ ଆମେ ଯେତେବେଳେ ବି ମାନେ ଏମିତି ଓପନ୍ କରିଥାଉ, ବେଳେବେଳେ କ'ଣ ହୁଏ ନା ତା ସାଇଡ଼୍ ଗୁଡ଼ାକ ଏତେ ବହଳରେ ଲାଗିଯାଇଥାଏ ଯେ ଯେଉଁଟାକି ଆମକୁ ବହୁତ ହି ଟାଇମ୍ ଟେକିଂ ହୁଏ। ବେଳେବେଳେ ନେଲ୍ ପଲିସ୍ର ମାନେ ତାର ଯେଉଁ କଭର୍ଟା ଭାଙ୍ଗି ବି ଯାଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ନେଲ୍ ପେଣ୍ଟ ଲଗାଉଛନ୍ତି, ତ ସେତିକି ବେଳେ ମାନେ ତାର କ୍ୟାପ୍ଟାକୁ ବନ୍ଦ କରିବା ପୂର୍ବରୁ ଆପଣମାନେ ନେଲ୍ ପଲିସ୍ର ମୁହଁ ଯେଉଁ ଥାଏ, ତାକୁ ଭଲସେ ପୁରା କ୍ଲିନ୍ କରିନିଅନ୍ତୁ। ଆଉ କ୍ଲିନ୍ କରିସାରିଲା ପରେ ତା ଚାରିକର ଯାକ ଆପଣମାନେ କ'ଣ କରନ୍ତୁ ନା ଏମିତି ଟିକେ ନଡ଼ିଆ ତେଲ ହଉ, ଭେସଲିନ୍ ହଉ, ଟିକିଏ ଅଳ୍ପ ନେଇକିନା ଆପଣମାନେ ଏମିତି ମୁଁ ଲଗାଉଛି ସେମିତି ଲଗେଇ ନେବେ। ଦେଖିବେ, ଆପଣମାନଙ୍କର ନେଲ୍ ପଲିସ୍ ମାନେ ବଟଲ୍ଟା ଯେତେ ଦିନ ଯାଏ ବି ବନ୍ଦ ହେଉନା କାହିଁକି, ସେଟା ଆରାମସେ ରହିବ ଆଉ ଆପଣମାନଙ୍କରଟା ଜମା ବି ଲାଗିବ ନାହିଁ। ତ ଦେଖନ୍ତୁ, ଏଇଟା ହାତରେ ଲାଗୁନି, ମୁଁ ଯେହେତୁ ନଡ଼ିଆ ତେଲ ଟିକେ ଲଗେଇ ନେଇଛି। ଭେସଲିନ୍ ବି ଆପଣମାନେ ୟୁଜ୍ କରିପାରିବେ, କିଛି ବି ଏମିତି ଅଏଲି ଜିନିଷକୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି, ଯେଉଁଟାକି ବହୁତ ହି ୟୁନିକ୍ ଅଛି। ଆଉ ନେଲ୍ ପଲିସ୍ ସହିତ ଆମ ଚିନିର କ'ଣ ରିଲେସନ୍ ରହିଛି, ସେଇଟା ଆପଣମାନେ ଆଜି ଜାଣିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ଆପଣମାନଙ୍କର ଦୂର କରିବ ବୋଲି ମୁଁ ତ ଗ୍ୟାରେଣ୍ଟି ଦେଉଛି। ତ ଦେଖନ୍ତୁ, ଯେହେତୁ ଆମ ଘରେ ଛୋଟ ପିଲା ଥାଆନ୍ତି କି ବଡ଼ ଲୋକ ଆମେ ହୁଅନ୍ତୁ, ବେଳେବେଳେ ନେଲ୍ ପଲିସ୍ ପଡ଼ିକିନା ଭାଙ୍ଗିଯାଏ କିମ୍ବା ଏମିତି ଡ୍ରପ୍ ଡ୍ରପ୍ ହେଇକିନା ପଡ଼ିଯାଏ କି ପିଲାମାନେ ଏମିତି ବୋଳି ଦେଇଥାନ୍ତି କାନ୍ଥରେ ହଉ କି ଫ୍ଲୋରରେ ହଉ। ତ ଯଦି ଆପଣମାନଙ୍କ ଫ୍ଲୋରରେ ପିଲାମାନେ ଏମିତି ଢାଳି ଦେଇଛନ୍ତି କି ଭାଙ୍ଗି ଦେଇଛନ୍ତି, ଆପଣମାନେ କାଚକୁ ତ କେୟାରଫୁଲି ଉଠେଇ ନେବେ, କିନ୍ତୁ ନେଲ୍ ପଲିସ୍ଟା ଚାରିଆଡ଼େ ଏମିତି ମାନେ ଲାଗିଯାଏ ପୁରା। ଆଉ ଯେଉଁଟାକି ଆପଣ ଭଲସେ ଛାଡ଼େ ନାହିଁ, ଆମର ଫ୍ଲୋର୍ ପୁରା ଦାଗ ହେଇଯାଏ। ମନେ କରନ୍ତୁ ଆପଣମାନେ ଏତେ ଟଙ୍କା ଖର୍ଚ୍ଚ କରିକି ଟାଇଲ୍ସ ପକାଇଛନ୍ତି, କିନ୍ତୁ ଯଦି ହ୍ୱାଇଟ୍ ଟାଇଲ୍ସ କି ଅଲଗା କଲର୍ କିଛି ଟାଇଲ୍ସ ଏମିତି ଦାଗ ହେଇଯାଏ, ତାହେଲେ ବହୁତ ଖରାପ ଲାଗିଥାଏ। ତ ଦେଖନ୍ତୁ, ଏମିତି ଯଦି ପୋଛିଦେବେ, ପୁରା ଲେସି ହେଲା ଟାଇପ୍ର ହେଇଯାଉ। ଏଇଟା ମାନେ ପ୍ରିଣ୍ଟ ହେଲା ଭଳିଆ ଟାଇଲ୍ସଟା ହେଇଯିବ, ଏତେ ଜଣାପଡ଼ୁନି, କିନ୍ତୁ ହ୍ୱାଇଟ୍ କି ଅଲଗା କିଛି କଲର୍ ଦେଲେ ଲାଗିଯାଏ। ତ ସେଥିପାଇଁ ଆପଣମାନେ ଯଦି ବି ନେଲ୍ ପଲିସ୍ କେଉଁଠି ଢାଳି ଯାଉଛି, ତାହେଲେ ସେଇ ମାନେ ଏମିତି ମାନେ ଓଦା ଓଦା ଅବସ୍ଥାରେ ଆପଣମାନେ ଶୁଖିବାକୁ ଜମା ବି ଦେବେନି। ସେ ଓଦା ଓଦା ଅବସ୍ଥାରେ ଆପଣମାନେ ସେଥିରେ ଜମା ବି ହାତ ଲଗାନ୍ତୁନି। ସେଥିରେ କ'ଣ କରନ୍ତି ନା, ଆପଣମାନେ ଚିନି ଯେଉଁଟା ଘରେ ୟୁଜ୍ କରନ୍ତି, ଚିନି କିମ୍ବା ଲୁଣ ହେଉ, ଏଇ ଦୁଇଟା ଭିତରୁ ଯାହା ବି ଆଭେଲେବୁଲ୍ ଅଛି ଆପଣ ପାଖରେ, ତାପରେ ତାକୁ ଏମିତି ପକାଇ ନେବେ। ପକାଇ ନେଇକି କିଛି ସମୟ ଛାଡ଼ି ନେବେ, ଯାହାଫଳରେ ଚିନି କ'ଣ କରିବ ନା, ମାନେ ଚିନି ଯାକ ପୁରା ଆମର ଯେଉଁ ନେଲ୍ ପେଣ୍ଟଟା ଥିବ ପୁରା ଲାଗିଯିବ। ଆଉ ସେଟା ଆପଣମାନେ ଯେତେବେଳେ ପୋଛିବେ, ଦେଖିବେ ଚିନି ସହିତ ପୁରା ଟୋଟାଲି ବାହାରିକି ଚାଲି ଆସିବ ଆଉ ଜମା ବି ଫ୍ଲୋରରେ ଲାଗିବନି ଯେ ମାନେ ଆପଣମାନେ ଏବେ ଦେଖିବେ, ଭାବିବେନି ଯେ ଏଠି ନେଲ୍ ପଲିସ୍ଟା ମୋର ଢାଳିଥିଲା ବୋଲି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚିନି ଦ୍ୱାରା ନେଲ୍ ପଲିସ୍ଟାକୁ ପୁରା ରିମୁଭ୍ କରିପାରିବେ ଫ୍ଲୋରରୁ ବହୁତ ବଢ଼ିଆ ଭାବରେ। ପ୍ଲାଇ ଉପରେ ହେଉ, କାଠ ଉପରେ ହେଉ କି ତଳ ଫ୍ଲୋରରେ ଯଦି ପଡ଼ୁଛି, ଆପଣମାନେ ଏମିତି ଟିସୁ ପେପର୍ ସାହାଯ୍ୟରେ ଆକୁ ପୋଛି ନେବେ କି ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚିନି ସହିତ ଆପଣମାନେ ନେଲ୍ ପଲିସ୍ଟାକୁ ଏମିତି ଉଠେଇ ଆଣିବେ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଚାଲି ଆସିଲା। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଯଦି ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ସେଇଟା ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆପଣମାନଙ୍କୁ ନିହାତି ଆଣିଦେବି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେବି।